ଆଜି ଆମେ ଅଛୁ ଯାଜପୁର ଜିଲ୍ଲା ଧାନଗଜି ବ୍ଲକ ଅନ୍ତର୍ଗତ ଓଲଳ ପଞ୍ଚାୟତ କଣ୍ଠିଆକଣ ଗ୍ରାମରେ। କଣ୍ଠିଆକଣ ଗ୍ରାମରେ କ'ଣ ସମସ୍ୟା ରହିଛି ସିଧାସଳଖ ଗ୍ରାମବାସୀଙ୍କୁ ପଚାରି ବୁଝିବା। ଆମର ଯେଉଁ ଦୋଳ ପୂର୍ଣ୍ଣିମା ମିଟିଂ ଆମେ ଡାକିଥିଲୁ, ଆଉ ଆମେ ବସିକି ସାବଧାନ କରିବାରୁ ଆଉ ତାଙ୍କର ଯେଉଁ ବସନ୍ତ ବାବୁ ପୁତୁରା ଚିଟୁନା କାଳିଆ ଆଉ ବବି ସେମାନେ ମୋତେ ଜୋର ଜବରଦସ୍ତ ଏଠି ଘେରାଉ କଲେ ବାଡ଼େଇବା ପାଇଁ। ପ୍ରକୃତ ସମସ୍ୟା କ'ଣ ରହିଛି ସମସ୍ୟା କାହିଁକି କାହିଁକି ଆମେ ଯେଉଁ ଘର ଭଡ଼ା ମାଗିଛି ସେଇ ଘର ଭଡ଼ା ହିସାବ ମାଗିବାରୁ ସେମାନେ ମୋତେ ଜୋର ଜବରଦସ୍ତ କହୁଛନ୍ତି କି ପଇସା ଦେବୁ। ଯେ ଯେଉଁ କହିଲେ ଘର ଭଡ଼ା କେଉଁ ଘର ଲାଗିଛି ଘର ଭଡ଼ା ଯେ ସେଥିଲାଗି ସମସ୍ୟା ତୁ ହେଲା ଆମର ଯେଉଁ କମ୍ୟୁନିଟି ସେଣ୍ଟର ହେଇଛି ସେଇ ସେମାନେ ଆମେ ତ ଜାଣିନୁ କି କିଛି ସେମାନେ ଭଡ଼ା ଦେଇଥିଲେ କେତେ ଟଙ୍କା ଭଡ଼ା ଦେଇଥିଲେ କ'ଣ ଦେଇଥିଲେ ସେ ବିଷୟରେ ପଚାରିବାରୁ ତାପରେ କିଏ ସେ ଘର ସବୁ ଭଡ଼ା ନେଇଛନ୍ତି ସେମାନେ ଯେଉଁ ଆମର ବନ ବିଭାଗ କର୍ମଚାରୀ ଆଉ ଆମର କଣ୍ଟ୍ରାକ୍ଟର ଜଣେ କେଉଁ ଘର କମ୍ୟୁନିଟି ସେଣ୍ଟର ଯେଉଁ ଯେ ବର୍ତ୍ତମାନ ଯାହା ବୁଝିବାକୁ ପଡ଼ିଲା ଯେଉଁ କମ୍ୟୁନିଟି ସେଣ୍ଟର ହେଇଛି ଯେ ଆମ ଗାଁ ଆମ ବିକାଶ ଘର ଭଡ଼ା ସୂତ୍ରରେ ଲାଗିଛି ମଧ୍ୟ ବନ କର୍ମଚାରୀ ଏବଂ ଅନ୍ୟ ଯେଉଁ କାମ କରୁଛନ୍ତି ଆମର ଯାଇଛି ନାଳ ଇଏରେ ସେ ଯେଉଁ ଠିକାଦାରଙ୍କର ଲୋକମାନେ ଭଡ଼ା ସୂତ୍ରରେ ରହିଛନ୍ତି ବୋଲି ସେଥିଲାଗି ଗ୍ରାମବାସୀଙ୍କୁ ଅଭିଯୋଗ ରହୁଛି ସେ କ'ଣ ଅଭିଯୋଗରେ ଏଥିରେ କ'ଣ ତ୍ରୁଟି ରହିଲା ବର୍ତ୍ତମାନ ଯେଉଁ ସବୁ ଏକତ୍ରିତ ହୋଇଛନ୍ତି। ତ୍ରୁଟି ପ୍ରଥମ ତ୍ରୁଟି ରହୁଛି 2000 ମସିହାଠୁ ପ୍ରଥମ କୂଅ ଘର ଗୋଟେ ହେଇଥିଲା, ତାକୁ ବି ଆମ ପିଲା କବ୍ଜା କରିକି ବସିପାରିଲେନି, ସବୁବେଳେ ପାଇଁ କବ୍ଜା କରିକି ସେ ରଖିଲେ। ଦ୍ୱିତୀୟ ଘରଟି ଏବେ ବୋଧେ 6-7 ମାସ ହେବ ଉଦ୍ଘାଟନ ହେଲା, ସେଠି ବି କୂଅ ଘର ଚାବି ମରା ହେଉଛି। ସେ କମ୍ୟୁନିଟି ସେଣ୍ଟର ମାନେ କ'ଣ କୂଅ ଘର ସର୍ବସାଧାରଣ ପିଲାଙ୍କ ପାଇଁ ଖୋଲିଦେବା ଦରକାର, କାହିଁକି କବ୍ଜା କରିକି ସେମାନେ ରଖିବେ। ଆମେ ଯେତିକି ଜାଣିଛୁ କମ୍ୟୁନିଟି ସେଣ୍ଟର ମାନେ ଖୋଲା ରହିବା ଦରକାର, ଚାବି ପଡ଼ିବା ଦରକାର ନାହିଁ। ଯେ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ସମ୍ପୂର୍ଣ୍ଣ ଯେ ଘରର ଦୃଶ୍ୟ ଦେଖାଇବା ପାଇଁ ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ଦୃଶ୍ୟ ଦେଖିବା ପାଇଁ ଯେଉଁ ଆମ ଗାଁ ଆମ ବିକାଶ ଘର ହେଇଛି ଗ୍ରାମବାସୀ ସମସ୍ତଙ୍କ ଅଧିକାର ପାଇଁ, କିନ୍ତୁ ଯେଉଁ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଅନ୍ୟ ଅଧିକାରରେ ଚର୍ଚ୍ଚା ହେଉଛି ଯେ ସରକାରୀ ଘର ହେଇ ଗ୍ରାମବାସୀଙ୍କ ଅଧିକାର ଥାଇ ମଧ୍ୟ ତାକୁ ଭଡ଼ା ସୂତ୍ରରେ ଲଗାଯାଉଛି ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ଆଉ ଜଣେ ମଉସା ଅଛନ୍ତି ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ପ୍ରକୃତ କାରଣ କର କାହିଁକି ଭଡ଼ା ସୂତ୍ରରେ ଲଗାଯାଉଛି। ଏ ଆଜ୍ଞା, ଆମେ ଯେତେବେଳେ ଅଲଗା ହେଇଗଲୁ ସେଇ ଗୁଡ଼ିକଠୁ କହିଲେ ଆମେ ଏଇଠି ଗୋଟେ ଜାଗାରେ ହିଁ କେଉଁଠି ଜାଗା ଦେବା, ମୁଁ ଆଜ୍ଞା ଜାଗା ଦେନି। ଜାଗା ଦେଲା ପରେ ଘର କଲାଠୁ ସେମାନେ ଅଧିକାର କରୁଛନ୍ତି ଆମର ଏ ଜାଗା, ପୋଲିସରେ କାହିଁକି ଅଭିଯୋଗ କଲେ ଆଜି ସେଇ ଝଗଡ଼ା ଦୋଷରୁ ସେମାନେ କହୁଛନ୍ତି ଯେ ଆମର ଏ ଜାଗା। କିନ୍ତୁ ବର୍ତ୍ତମାନ ଯେଉଁ ଘର ହୋଇଛି ସରକାରୀ ଘର ଏହା ବିଷୟରେ ବ୍ଲକରେ ଅଭିଯୋଗ କରିସାରିଛନ୍ତି, ବ୍ଲକକୁ ଯାଇନାହାନ୍ତି ଯେ ବର୍ତ୍ତମାନ ଯାହା ବୁଝିବାକୁ ଶୁଣିଲା ସେ ଯେ ଜବରଦଖଲ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ ବିଷୟରେ ମଧ୍ୟ ଭଡ଼ା ସୂତ୍ରରେ ଲାଗିଛି, କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଯେ ସମୂହ ଘରକୁ ସମସ୍ତ ଦଖଲ ରହିବା ଦରକାର, ସମସ୍ତଙ୍କର ଅଧିକାର ଅଛି ସମ୍ପୂର୍ଣ୍ଣ ରୂପେ ସେଭଳି ରହିବା ଦରକାର ଗ୍ରାମବାସୀଙ୍କ କହିବା ମୁତାବକ। ତେଣୁ ବର୍ତ୍ତମାନ ଯାହା ଅଭିଯୋଗ ହେଉଛି ତାହାକୁ ନେଇ ଉଭୟ ଭିତରେ ଗୋଷ୍ଠୀ କନ୍ଦଳ ହୋଇଥିଲା, ଏହାକୁ ନେଇ ଯାଜପୁର ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା ଯେ ବର୍ତ୍ତମାନ ଯେଉଁ ଅଛି ଆମ ଗାଁ ଆମ ବିକାଶ ଘରକୁ ବର୍ତ୍ତମାନ ଯେଉଁ ବନ କର୍ମଚାରୀ ଏବଂ ଯେଉଁ ଆମର ଯାଇଛି ଗଣ୍ଡାନାଳର ଠିକାଦାରର ଲୋକମାନେ ଯେଉଁ ଭଡ଼ା ସୂତ୍ରରେ ରହିଛନ୍ତି, କିନ୍ତୁ ଏହି ଘରକୁ କେବେ ପ୍ରଶାସନ ଠିକାଦାରଙ୍କ ଲୋକଙ୍କୁ ବାହାର କରୁଛି ତାହା ଦେଖିବାକୁ ରହିଲା ବାକି। ଯାଜପୁର ସୁକିଦାର ସନ୍ତୋଷ ମଲ୍ଲିକ ଅର୍ଗସ ନ୍ୟୁଜ୍।